କ'ଣ ରେ ପିଲାମାନେ, କ'ଣ କରୁଛ? ଆଜି ଦେଖିବା ଟିକେ ରାମାୟଣ ଉପରେ ଟିକେ ପଚାରିଦେବା। କାଢ଼ିଲ ଟିକେ ରାମାୟଣ ବିଷୟଟା ଟିକେ କାଢ଼ିଲ। ହଉ ଦୀପୁନୁ, ଯଦି ରାମଚନ୍ଦ୍ର ବଣକୁ ଯାଇନଥାନ୍ତେ ତେବେ କ'ଣ ହେଇଥାନ୍ତା? ଆଜ୍ଞା ଦିଦି, ଆଜ୍ଞା ଦିଦି, ମୁଁ ରାମଲୀଳା ଆଉ ରାବଣ ପୋଡ଼ି ଦେଖିବାରୁ ବଞ୍ଚିତ ହୋଇଥାନ୍ତି। କ'ଣ ପାଠ ପଢ଼ୁଛି ହେ ଭଗବାନ। ହଉ ଆଉ ଗୋଟେ କହିଲୁ, ଲଙ୍କା କିଏ ପୋଡ଼ିଥିଲା? ହଁ ଦିଦି, ମୁଁ ଜାଣିଛି। କାଲି ମୋ ବୋଉ ଚୁଲିରେ ଲଙ୍କା ପୋଡ଼ି ଦେଇଥିଲେ, ବାପା ସେଇଥିପାଇଁ ଗାଳି କଲେ। ହେ ଭଗବାନ, କି ପାଠ ପଢ଼ୁଛି କେଜାଣି ଇଏ। ଲଙ୍କା ବୋଲାକୁ ମୋ ବୋଉ ଲଙ୍କା ପୋଡ଼ି ଦେଇଥିଲା, ରାବଣ ରାମଚନ୍ଦ୍ର ଗଲାକୁ ରାବଣ ପୋଡ଼ି ମୁଁ ଦେଖିପାରିବିନି। ହେ ଛାଡ଼, ଆଉ ଗୋଟେ କ୍ୱେଶ୍ଚନ୍ କର। ବଢ଼େଇ ମାନେ କି କାମ କରନ୍ତି କହ ତ ଦେଖିବା। ଦିଦି, ଏଇ କୋଶ୍ଚିନ୍ଟା ତ, ଏଇ କୋଶ୍ଚିନ୍ଟା ତ ବଢ଼େଇ ମାନେ ବଢ଼େଇ ମାନେ ବଢ଼େଇ ମାନେ ପଥର କାମ କରନ୍ତି। ମୂର୍ଖ, ଏତିକି ଜାଣିନ? କହିଲା କ'ଣ ନା ବଢ଼େଇ ମାନେ ପଥର କାମ କରନ୍ତି। ଶୁଣ, ବଢ଼େଇ ମାନେ କାଠ କାମ କରନ୍ତି, ବୁଝିଲୁ? ଦିଦି, ଆପଣ ତ ପଢ଼ଉଥିଲେ 1200 ବଢ଼େଇ କୋଣାର୍କ ମନ୍ଦିର ଗଢ଼ିଥିଲେ। କୋଣାର୍କ ମନ୍ଦିରଟା କ'ଣ କାଠରେ ତିଆରି? ମୋତେ କାହିଁ ଡାଉଟ୍ ହେଉଛି, କୋଣାର୍କ ମନ୍ଦିରଟା ପଥରରେ ତିଆରି ନା କାଠରେ ତିଆରି? କ'ଣ ଏତେ ଗୁଡ଼ାଏ କ୍ୱେଶ୍ଚନ୍ ପଚାରିଲେଣି, ପ୍ରଶ୍ନ ପଚାରିଲେଣି ତ ଗୋଟେ ବି ଆସୁନି। ହାଁ, ଯଦି ତୋତେ ଯେଉଁଟା ତୋତେ ପ୍ରଶ୍ନ ପତ୍ର କଷ୍ଟ ଲାଗୁଛି ଆଣୁନୁ, ମୁଁ ବୁଝେଇଦେବି, ଆଣେ। ନା ଦିଦି, ପ୍ରଶ୍ନଟା କଷ୍ଟ ଲାଗୁନି, ଉତ୍ତରଟା ତ କଷ୍ଟ ଲାଗୁଛି। ଆଉ ଗୋଟେ କାମ କରନ୍ତୁ, ଆପଣ ଉତ୍ତରଟା ମୋତେ କହିଦିଅନ୍ତୁ।